ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଛନ୍ତି ଯେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେଠି ଆମେ ବିଭିନ୍ନ ପ୍ରକାର ପଦାର୍ଥ କଥା ମଧ୍ୟ ପଢ଼ିଛନ୍ତି ଏବଂ ପଦାର୍ଥର ବିଭିନ୍ନ ଅବସ୍ଥା, କଠିନ, ତରଳ, ଗ୍ୟାସୀୟ, ବିଇସି, ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ଏବଂ ପ୍ଲାଜମା ଅବସ୍ଥା, ଏ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ଏବେ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା ଆମ ଚତୁଃପାର୍ଶ୍ୱ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଆମ ବିଷୟରେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କଲେ, ସେଇ ପଦାର୍ଥ ଗୁଡ଼ିକ ପ୍ରକୃତରେ ବିଶୁଦ୍ଧ କି? ଯଦି ବିଶୁଦ୍ଧ, ତାହେଲେ ସେ ବିଶୁଦ୍ଧ ପଦାର୍ଥର କ'ଣ କ'ଣ ବୈଶିଷ୍ଟ୍ୟ ସବୁ ରହିଛି? ଯଦି ବିଶୁଦ୍ଧ ପଦାର୍ଥ ନୁହେଁ, ତାହେଲେ ସେ କି ପ୍ରକାର ପଦାର୍ଥ ଏବଂ ସେ ପଦାର୍ଥ ଗୁଡ଼ିକର ବୈଶିଷ୍ଟ୍ୟ କ'ଣ ଅଛି, ଧର୍ମ କ'ଣ ଅଛି ଏବଂ ସେଗୁଡ଼ିକୁ ଆମେ କିଭଳି ଭାବରେ ପୃଥକୀକରଣ କରିପାରିବା? ଏବେ ଆସ, ଆମେ ଏଠି ଦେଖିବା। ଏବେ ଦେଖ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏ ବିଷୟରେ ଆମେ ଆଲୋଚନା କରିବା। ଆମେ ବଜାରରୁ ଯାଉ, କ୍ଷୀର ପ୍ୟାକେଟଟେ ଆଣୁ, ଲୁଣ ପ୍ୟାକେଟଟେ ଆଣୁ, ଚିନି ପ୍ୟାକେଟଟେ ଆଣୁ, ଅଟା ଆଣୁ, ବିଭିନ୍ନ ପ୍ରକାରର ପଦାର୍ଥ ଏମିତି କ୍ରୟ କରୁ। ଯଦି ପଚରାଯାଏ, ଆମେ ଯେଉଁ ଲୁଣ ପ୍ୟାକେଟଟେ ଆଣିଲୁ ବା କ୍ଷୀର ପ୍ୟାକେଟରେ ଆଣିଲୁ ବା ଆମେ କୌଣସି ପ୍ରକାର ଗୋଟେ ଦ୍ରବ୍ୟ କ୍ରୟ କଲୁ, ଘିଅ କିମ୍ବା ତେଲ, ଏମିତି ଯଦି ପଚରାଯାଏ, କେହି ଆମକୁ ପ୍ରଶ୍ନ କରେ ଯେ ପ୍ରକୃତରେ ଏହା ଏକ ବିଶୁଦ୍ଧ ପଦାର୍ଥ କି? ଆମେ କହୁ, ତତ୍କ୍ଷଣାତ୍ ଉତ୍ତର ଦେଉ ନା, ଏଥିରେ କିଛି ଆଉ କୌଣସି ବାହାରୁ ପଦାର୍ଥ ମିଶି ନାହିଁ, ଅର୍ଥାତ୍ ଏଇଟା କୌଣସି ଭେଜାଲ ହେଇନାହିଁ, ତେଣୁ ଏଇଟା ବିଶୁଦ୍ଧ ପଦାର୍ଥ ବୋଲି। ଆମ ଭାଷାରେ ଆମେ ଯାହାକୁ ବିଶୁଦ୍ଧ ପଦାର୍ଥ ବୋଲି କହୁ, ବିଜ୍ଞାନ ଭାଷାରେ ସେ ବିଶୁଦ୍ଧ ପଦାର୍ଥର ମାନେ ବା ସଂଜ୍ଞା ଟିକେ ଅଲଗା। ଆମ ଭାଷାରେ ଆମେ କହିଦେଲୁ ବିଶୁଦ୍ଧ ପଦାର୍ଥ ଯାହାକୁ କ'ଣ ନା ସେଥିରେ ତେଲ ଅଛି, ଆଉ କିଛି ମିଶି ନାହିଁ। ଆମେ ଲୁଣଟା ଆଣିଛନ୍ତି, କେବଳ ଲୁଣ ଅଛି, ସେଥିରେ ଆଉ କିଛି ମିଶି ନାହିଁ। କିନ୍ତୁ ବିଜ୍ଞାନ ଭାଷାରେ ବିଶୁଦ୍ଧ ପଦାର୍ଥ ଅର୍ଥ ଏହା ଯେ ଆମେ ଯେଉଁ ତେଲ ଆଣିଲୁ, ତେଲରେ କେବଳ ତେଲ ନାହିଁ। ବିଜ୍ଞାନ ଭାଷାରେ କହିଲେ ତେଲରେ ବିଭିନ୍ନ ପ୍ରକାରର ପଦାର୍ଥ ରହିଛି, ଦ୍ରବ୍ୟ ରହିଛି। ଯେମିତି କ୍ଷୀରରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ସାର ରହିଛି। ଆମେ ଯାହା କିଛି ଆଣିଛନ୍ତି, ସୋଡ଼ିୟମ କ୍ଲୋରାଇଡ୍, NaCl ଯେଉଁ ଆମେ କହୁଛନ୍ତି ଖାଇବା ଲୁଣ, ସେଥିରେ Na ଅଛି, Cl ଅଛି, ସୋଡ଼ିୟମ କ୍ଲୋରିନ୍ ଦୁଇଟା ଯାକ ପଦାର୍ଥ ଅଛି। ତ ବିଜ୍ଞାନ ଭାଷାରେ ବିଶୁଦ୍ଧ ପଦାର୍ଥର ସଂଜ୍ଞା ଟିକେ ଅଲଗା। ବିଜ୍ଞାନ ଭାଷାରେ ବିଶୁଦ୍ଧ ପଦାର୍ଥ କହିଲେ କ'ଣ ବୁଝିବା ଆମେ ନା କେବଳ ଗୋଟିଏ ପ୍ରକାରର ଅଣୁଗୁଡ଼ିକୁ ନେଇ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହନ୍ତି। ବିଜ୍ଞାନ କହେ ଯେ ବିଶୁଦ୍ଧ ପଦାର୍ଥ ମାନେ ହେଲା ଗୋଟିଏ ପ୍ରକାର ପଦାର୍ଥ, ଯାହାକୁ ଆଉ କୌଣସି ପ୍ରକାର ଭୌତିକ ପ୍ରକ୍ରିୟାରେ ଭାଙ୍ଗି ହେବ ନାହିଁ ବା ଅନ୍ୟ କୌଣସି ପଦାର୍ଥ ପରିଣତ କରିହେବ ନାହିଁ। ସେଇଟା ହେଲା ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥର ଏବେ ଦେଖିବା ବୈଶିଷ୍ଟ୍ୟ କ'ଣ ହେଇପାରେ ନା, ବିଶୁଦ୍ଧ ପଦାର୍ଥର ପ୍ରକୃତି ସମଜାତୀୟ ଅଟେ। ଭୌତିକ ଉପାୟରେ ଏହାର ସଂଯୋଜନକୁ ପରିବର୍ତ୍ତନ କରିହୁଏ ନାହିଁ। କୌଣସି ଉପାୟରେ ଏଇ ଯେଉଁ ବିଶୁଦ୍ଧ ପଦାର୍ଥକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଗୋଟିଏ ପଦାର୍ଥର ଧର୍ମ ଅନ୍ୟ ପଦାର୍ଥ ଧର୍ମଠାରୁ ଭିନ୍ନ। ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥ ନେବା, ଆଉ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥ ଧର୍ମଠାରୁ ଅଲଗା ହେଇଥିବ। ବର୍ତ୍ତମାନ ଦେଖିବା ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥକୁ ଆମେ ଦି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟା ହେଲା ମୌଳିକ, ଯାହାକୁ ଇଂଲିଶରେ ଆମେ ଏଲିମେଣ୍ଟ କହନ୍ତି। ଆଉ ଗୋଟିଏ ହେଉଛି ଯୌଗିକ, ଯାହାକୁ କମ୍ପାଉଣ୍ଡ ବୋଲି କହନ୍ତି। ପୁନଶ୍ଚ ଏଇ ମୌଳିକ ପଦାର୍ଥକୁ ଆମେ ତିନି ଶ୍ରେଣୀ ବିଭକ୍ତ କରିଛନ୍ତି: ଧାତୁ, ଉପଧାତୁ, ଅଧାତୁ। ଧାତୁ ସୁନା, ରୂପା, ତମ୍ବା, ଦସ୍ତା ଇତ୍ୟାଦି ସବୁ ଧାତୁର ଉଦାହରଣ। ଉପଧାତୁ ଆର୍ସେନିକ, ଆଣ୍ଟିମୋନି, ଜର୍ମାନିୟମ, ସିଲିକନ, ଏମାନେ ସମସ୍ତେ ଉପଧାତୁ। ଅଧାତୁ ଫସଫରସ୍, ସଲଫର, କାର୍ବନ ଇତ୍ୟାଦି ସବୁ ଅଧାତୁ ଅଟନ୍ତି। ଏ ସମସ୍ତେ ମୌଳିକ ଶ୍ରେଣୀର ଅନ୍ତର୍ଭୁକ୍ତ। ଅଦ୍ୟାବଧି 118ଟି ମୌଳିକ ଆବିଷ୍କୃତ ହୋଇଛି ଏବଂ ମୌଳିକ ସଂଖ୍ୟା ସୀମିତ ବର୍ତ୍ତମାନ ସୁଦ୍ଧା ଅଛି, ଆହୁରି ବାହାରିପାରେ ଆଗକୁ। ଯୌଗିକ ସଂଖ୍ୟା କିନ୍ତୁ ଅସଂଖ୍ୟ। ମୌଳିକ ସଂଖ୍ୟା ସୀମିତ 118, କିନ୍ତୁ ଯୌଗିକ ସଂଖ୍ୟା ଅସଂଖ୍ୟ। ଆଗକୁ କ'ଣ ବାହାରିପାରିବ ଯୌଗିକ, ଏବେ ବି ଯାହା ଅଛି କିଛି ଯୌଗିକ। ଏଇ ଯୌଗିକ ପଦାର୍ଥ ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଜୈବିକ, ଆଉ ଗୋଟେ ହେଲା ଅଜୈବିକ। ଅଜୈବିକ ମାନେ ଇନଅର୍ଗାନିକ, ଜୈବିକ ମାନେ ଅର୍ଗାନିକ, ଯାହାକୁ ଇଂଲିଶରେ କହନ୍ତି। ଅଜୈବିକ ଯୋଉଟା ଇନଅର୍ଗାନିକ ଭିତରେ ତୁମର ଆସିଲା, ଯୌଗିକ ଭିତରେ ଉଦାହରଣ ଆମେ ଯେଉଁ ବ୍ୟବହାର କରୁଛନ୍ତି, ନିତ୍ୟ ବ୍ୟବହାର କରୁଥିବା ଆମର ୱାସିଂ ସୋଡା, ସୋଡିୟମ କାର୍ବୋନେଟ୍, ଖାଇବା ସୋଡା, ଏ ସମସ୍ତେ ହେଉଛନ୍ତି ଇନଅର୍ଗାନିକ, ଅଜୈବିକ ଯୌଗିକ ଶ୍ରେଣୀ ଅନ୍ତର୍ଭୁକ୍ତ। ସେହିପରି ଜୈବିକ ଶ୍ରେଣୀରେ ତୁମର ଆସିବ ସୁଗାର, ଚିନି, ପ୍ରୋଟିନ୍, ଏ ସମସ୍ତେ ହେଉଛନ୍ତି ଜୈବିକ ଯୌଗିକ। ଏଇଭଳି ଅନେକ ପ୍ରକାର ଜୈବିକ, ଅଜୈବିକ ଯୌଗିକ ଅଛି। ପରବର୍ତ୍ତୀ ଅଧ୍ୟାୟରେ ତୁମେ ପଢ଼ିବ। ତ ଏଇ ଥିଲା ବିଶୁଦ୍ଧ ପଦାର୍ଥ। ଯେଉଁ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ନୁହନ୍ତି, ତାକୁ କ'ଣ କୁହାଯାଏ ନା ମିଶ୍ରଣ। ଯେଉଁ ପଦାର୍ଥ ଗୁଡ଼ିକ ବିଶୁଦ୍ଧ, ତାକୁ କୁହନ୍ତି ମିଶ୍ରଣ ବା ମିକ୍ସଚର କହନ୍ତି। ମିଶ୍ରଣ କାହାକୁ କୁହନ୍ତି ବା ଦୁଇ ବା ତତୋଧିକ ବିଶୁଦ୍ଧ ପଦାର୍ଥର ଏକ ଗଠିତ ପଦାର୍ଥ ହେଉଛି ମିଶ୍ରଣ। ମିଶ୍ରଣ ପୁଣି ଦି ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣଟାକୁ କହନ୍ତି ଆମେ ହୋମୋଜିନିୟସ୍ ମିକ୍ସଚର, ହୋମୋଜିନିୟସ୍ ମିକ୍ସଚର। ଅସମଜାତୀୟଟାକୁ କହନ୍ତି ହେଟେରୋଜିନିୟସ୍ ମିକ୍ସଚର। ହୋମୋଜିନିୟସ୍ ମିକ୍ସଚର କ'ଣ ନା, ଯେଉଁଥିରେ ମିଶ୍ରଣରେ କଣିକା ମାନେ ବା ଉପାଦାନ ଗୁଡ଼ିକ ସମାନ ଭାବରେ ସବୁ ଜାଗାରେ ଥାନ୍ତି, ବାଣ୍ଟି ହୋଇଥାନ୍ତି, ତାକୁ କୁହନ୍ତି ସମଜାତୀୟ ମିଶ୍ରଣ। ତାର ସମଜାତୀୟ ମିଶ୍ରଣକୁ ଅଲଗା ଭାଷାରେ ମଧ୍ୟ ଆମେ ଦ୍ରବଣ ବା ସଲ୍ୟୁସନ କହନ୍ତି। ଉଦାହରଣ ହେଲା ଲେମ୍ବୁ ପାଣି, ବାୟୁ, ଚିନି ପାଣି। ଲେମ୍ବୁ ପାଣିରେ ଆମର ଲେମ୍ବୁର ଉପାଦାନ ଗୁଡ଼ିକ ବା ଯେଉଁ ପାଣିର ଉପାଦାନ ଗୁଡ଼ିକ ରହିଛି, ସବୁ ସ୍ଥାନରେ ଲେମ୍ବୁ ଆଉ ପାଣି ସମାନ ଭାବରେ ରହିଥାନ୍ତି। ବାୟୁରେ ସେଇଭଳି ବିଭିନ୍ନ ଉପାଦାନ ଗୁଡ଼ିକ ସମାନ ଭାବରେ ରହିଥାନ୍ତି, ତାର ଘନତା। ଚିନି ପାଣିରେ ଚିନି ସବୁ ଜାଗାରେ ସମାନ ଭାବରେ ରହିଥାଏ। ଏଇଟା ହେଲା ତେଣୁ ସମଜାତୀୟ ଦ୍ରବଣ ବା ସମଜାତୀୟ ମିଶ୍ରଣର ଉଦାହରଣ। ଅସମଜାତୀୟ ମିଶ୍ରଣ ଭିତରେ କିଏ ନା ଧୂଆଁ, କ୍ଷୀର, ତେଲ ଓ ଜଳର ମିଶ୍ରଣ। ତେଲ ଓ ଜଳର ମିଶ୍ରଣରେ ତେଲ ସବୁ ଜାଗାରେ ଜଳରେ ସମାନ ଭାବରେ ନଥାଏ। ତେଲ ପାଣିରେ ଭାସେ, ତେଣୁ ଉପରି ଭାଗରେ ତେଲର ଘନତା ବେଶୀ ଥାଏ, ତଳ ଭାଗରେ ନଥାଏ। ତେଣୁ ଏଠି ଏ ସମସ୍ତ ହେଉଛନ୍ତି ଅସମଜାତୀୟ ମିଶ୍ରଣ। ଏ ଥିଲା ଆମର ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥ ଏବଂ ତାହାର ଶ୍ରେଣୀ ବିଭାଗ କଲେ, ବିଶୁଦ୍ଧ ପଦାର୍ଥ ଆଉ ବିଶୁଦ୍ଧ ପଦାର୍ଥ ନୁହେଁ। ବିଶୁଦ୍ଧ ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ମିଶ୍ରଣ ସରି ମୌଳିକ ଏବଂ ଯୌଗିକ, ଏବଂ ଯୋଉଟା ବିଶୁଦ୍ଧ ପଦାର୍ଥ ନୁହେଁ ତାକୁ ଆମେ ମିଶ୍ରଣ କଲେ। ମିଶ୍ରଣ ଏବଂ ମିଶ୍ରଣକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏ ସମସ୍ତଙ୍କର ବୈଶିଷ୍ଟ୍ୟ ବିଷୟରେ ପଢିବା।